ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି, ଆପଣମାନଙ୍କୁ R P star cooking and blogs ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋର ସମସ୍ତ ୟୁଟ୍ୟୁବ୍ର ଭାଇ ଭଉଣୀ ଆଉ ସାଙ୍ଗମାନଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ମକର ଚାଉଳର ରେସିପି ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ଭିଡ଼ିଓ ଦେଖିବା ଆଉ ଜାଣିବା କ'ଣ କ'ଣ ସାମଗ୍ରୀ ଦରକାର। ସବୁବେଳେ ଏମିତି ନୂଆ ନୂଆ ଚଟପଟା ରେସିପି ଦେଖିବା ପାଇଁ R P star cooking and baking ଚ୍ୟାନେଲକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମକର ଚାଉଳ ବନାଇବା ପାଇଁ ଆମର ପ୍ରଥମେ ହ୍ୱାଇଟ୍ ରାଇସ୍, ଯେଉଁଟାକି ଅରୁଆ ଚାଉଳ ଆମର ଦରକାର। ତ ମୁଁ ଏଠି ନେଇଛି ଗୋଟେ ଛୋଟ ଗିନା ଅରୁଆ ଚାଉଳ। ତାକୁ ମୁଁ ଭଲ ଭାବରେ ଗୋଡ଼ି ବାଛିକି ନେଇଛି। ତ ତାକୁ ପ୍ରଥମେ ଆମେ ପାଣି ଦେଇକି ବତୁରେଇ ଦେବା। ଦେଖନ୍ତୁ, ଇଏ ଯେହେତୁ ଘରର ଆମର ଦେଶୀ ଚାଉଳ, ତ ତାକୁ ମୁଁ ପ୍ରଥମେ ବତୁରେଇ ଦେଇଛି ଆଉ ଭଲ ଭାବରେ 2-3 ଥର ଧୋଇଦେଲା ପରେ ତାକୁ ଭଲସେ ଗୋଡ଼ି ଗଡ଼େଇ ଦେବି। ତ ସେଥିରୁ ଗୋଡ଼ି ଥିଲେ ବାହାରିଯିବ। ତ ଆପଣମାନେ ଯଦି ଦୋକାନ ଚାଉଳ ନେଉଛନ୍ତି, ତାହେଲେ ତାକୁ ସେମିତି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବେ ପ୍ରଥମେ। ଦେଖନ୍ତୁ, ଆମର ଚାଉଳ ବତୁରେଇବାର ଏକ ଘଣ୍ଟା ହେଇଗଲାଣି। ତ ଏବେ ଆମେ ଚାଉଳକୁ ଭଲ ଭାବରେ ଧୋଇକି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଛାଣି ନେବା। ଆପଣ ଯେକୌଣସି ଜାଲିରେ କି କପଡ଼ାରେ ଆପଣ ତାକୁ ଛାଣିପାରିବେ। ତ ଏକୁ ଏମିତି ଛାଣିକି ତାକୁ 10ରୁ 15 ମିନିଟ୍ ସେମିତି ରଖି ରହିବାକୁ ଦେବା, କାରଣ ସେଥିରେ ଯେଉଁ ପାଣି ଥିବ ସେ ଡ୍ରାଏ ହେଇଯିବ ଆଉ ପାଣି ସୋକ୍ କରିନେବ। ତାପରେ ଆମେ ତାକୁ ପୁଣି ମକର ଚାଉଳରେ ୟୁଜ୍ କରିବା। ତ ୟାକୁ ଏମିତି ମୁଁ ଭଲ ଭାବରେ ଛାଣି ନେଇଛି। ଛାଣି ନେଲା ପରେ ତାକୁ ମୁଁ 10-15 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ଆମର ମକର ଚାଉଳ ପ୍ରସ୍ତୁତି ପାଇଁ କିଛି ଫଳ ଦରକାର ହେବ। ତ ଆପଣ ଆପଣଙ୍କ ପସନ୍ଦ ହିସାବରେ ଫଳ ସେଥିରେ ଆଡ଼୍ କରିପାରିବେ। ତ ମୁଁ ଏଠି ନେଇଛି ଗୋଟେ କମଳା। ଗୋଟେ କମଳାକୁ ଚୋପା ଛଡ଼େଇକି ଭଲ ଭାବରେ ତାକୁ ପରିଷ୍କାର କରିକି ତାକୁ ଛୋଟ ଛୋଟ କରିକି କାଟି ନେଇଛି। ଆଉ ତା ସହିତ 2ଟା କଦଳୀ ମଧ୍ୟ ନେଇଛି। ପାଚିଲା କଦଳୀ 2ଟାକୁ ମଧ୍ୟ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଆଉ ଯଦି ଆପଣମାନେ ଚାହିଁବେ, ତାହେଲେ ସେଥିରେ ସେଓ, ଅଙ୍ଗୁର ଏମିତି ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଏଥିରେ ନେଇଛି କେବଳ କମଳା ଆଉ କଦଳୀ ଆଉ ଡାଳିମ୍ବ। ତ ଫଳରେ ମୁଁ ଏଇ ତିନିଟା ଜିନିଷ ମିଶାଇବି। ତ ପ୍ରଥମେ ମୁଁ କମଳାକୁ କାଟି ନେଇଛି ଆଉ ପାଚିଲା କଦଳୀ 2ଟାକୁ ଚୋପା ଛଡ଼େଇକି ଭଲ ଭାବରେ ତାକୁ ଛୋଟ ଛୋଟ କରିକି କାଟି ନେଇଛି। ତାପରେ ଆମେ ମକର ଚାଉଳରେ କିଛି ମସଲା ଆଡ଼୍ କରିବା। ସେଥିପାଇଁ ମୁଁ ନେଇଛି ହାଫ୍ ଇଞ୍ଚର ଖଣ୍ଡେ ଅଦା। ଅଦାକୁ ଆପଣମାନେ ସ୍କିପ୍ କରିବେନି, କାରଣ ଆପଣମାନେ ଜାଣିଥିବେ ଯେ ମକର ଚାଉଳରେ ଅଦାର ସ୍ମେଲ୍ ହିଁ, ବାସ୍ନା ହିଁ ମକର ଚାଉଳର ସ୍ୱାଦକୁ ବହୁଗୁଣିତ କରିଥାଏ। ତ ଅଦା ମୁଁ ନେଇଛି ଅଧା ଇଞ୍ଚର ଖଣ୍ଡେ ଅଦା, 10-12ଟି ଗୋଲମରିଚ ଆଉ 2ଟା ଗୁଜୁରାତି। ତାକୁ ଭଲ ଭାବରେ କୁଟି ନେବେ। କୁଟି ନେଇକି ସେଥିରେ ମିଶାଇବି। ତ ଆପଣମାନେ ଏମିତି ମସଲାରେ ଗୋଲମରିଚ, ଅଦା ଆଉ ଗୁଜୁରାତିକୁ, ଆମର ଯେଉଁଟା ଗ୍ରୀନ୍ ଇଲାଇଚି, ତାକୁ କୁଟିକି ସେଥିରେ ଆଡ଼୍ କରିପାରିବେ। ତ ଆପଣମାନେ ଏମିତି ଘରେ ମକର ଚାଉଳ ବନାନ୍ତି କି ନାହିଁ, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମର ସବୁ ଜିନିଷ ରେଡ଼ି ହେଇଯାଇଛି, ତ ଆମେ ମକର ଚାଉଳ ପ୍ରସ୍ତୁତ କରିବା। ଦେଖନ୍ତୁ, ଛାଣିକି ରଖିଥିଲି ମୁଁ ଯେଉଁ ଚାଉଳ, ତାକୁ ଟିକେ ଦରଦରା କରିକି ମୁଁ ପେଷେଇ ଦେଇଛି। ତ ଆପଣମାନେ ଏହାକୁ ସେମିତି ଚାଉଳକୁ ଦରଦରା କରିକି ପେଷେଇ ନିଅନ୍ତୁ, ତାକୁ ଚିକଣ କରିବେନି। ଦେଖିଥିବେ ଆପଣମାନେ, ମକର ଚାଉଳ କେହି କେହି ଗୋଟା ଚାଉଳରେ ମଧ୍ୟ କରିଥାନ୍ତି, କିନ୍ତୁ ଏହାକୁ ଏମିତି ଦରଦରା କରିକି ପେଷେଇ ଦେଲେ ବହୁତ ବଢ଼ିଆ ଲାଗେ। ତ ସେଥିରେ ମୁଁ ପ୍ରଥମେ ନେଇଛି ଗୋଟେ ବାଉଲରେ ସେଇ ଚାଉଳ, ତାପରେ କଦଳୀ, ଆଉ କଦଳୀକୁ ଦେଇକି ଭଲ ଭାବରେ ତାକୁ ଚକଟି ନେବେ। ତାପରେ ଆମେ ସେଥିରେ କମଳା ଆଉ ଅଦା ମସଲା ଯେଉଁ ଛେଚିକି ରଖିଥିଲେ, ତାକୁ ଦେବା। ତ ଆପଣମାନେ ଏମିତି ମକର ଚାଉଳ ବନାନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଚାଉଳ ସହିତ ଭଲ ଭାବରେ କଦଳୀକୁ ମିକ୍ସ କରିନେଇଛି। ଆପଣମାନେ ଯଦି ଚାହିଁଲେ କଦଳୀର ପରିମାଣ କମ୍ ବେଶୀ ମଧ୍ୟ କରିପାରିବେ। ଏଇଠି ମୁଁ ନେଇଛି ଅଧା ଲିଟର କ୍ଷୀରର ଛେନା। ତ ସେଥିରେ ମୁଁ ଛେନାକୁ ଆଡ଼୍ କରିନେଇଛି। ଦେଖନ୍ତୁ, ଛେନାକୁ ଦେଲା ପରେ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ତ ଏମିତି ଭାବରେ ଆପଣମାନେ ମକର ଚାଉଳ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ବନିବ। ତାପରେ ଏଥିରେ ଆମେ ଦେଇଦେବା କମଳା। ତାପରେ ଆମେ ଦେବା ଅଧା ଗିନା ଚିନି। ଯେଉଁ ଗିନାରେ ଆମେ ଚାଉଳ ନେଇଥିବା, ତା'ର ଅଧା କ୍ୱାଣ୍ଟିଟି ଆମେ ନେବା ଚିନି। ଆଉ ଯଦି ଆପଣମାନେ ବେଶୀ ମିଠା ପସନ୍ଦ କରନ୍ତି, ତାହେଲେ ଅଧିକ ଚିନି ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଚିନି ଦେଇକି ତାକୁ ମିକ୍ସ କରିନେବି। ଚିନି ଦେଲା ପରେ ଆମର ସେଥିରୁ ଟିକେ ପାଣି ବାହାରିବ, ତ ସେ ଚାଉଳରେ ସୋକ୍ ହେଇଯିବ, ତ ବହୁତ ଭଲ ଭାବରେ ବନିବ। ତାପରେ ଆମର ସେଥିରେ ଆମେ ଦେବା ଆମର ଅଧା ଗିନାରୁ ଟିକେ ଅଧିକ ମାନେ ଦେବା କ୍ଷୀର। ଆଉ କିଛି ନଡ଼ିଆ ମୁଁ କାଟିକି ଦେଇଛି। ଆପଣମାନେ ଯଦି ଚାହିଁବେ, ସେଥିରେ କୋରିକି ମଧ୍ୟ ନଡ଼ିଆ ଆଡ଼୍ କରିପାରିବେ। ତ ମୁଁ ଏଠି ଦେଇଛି କ୍ଷୀର, ନଡ଼ିଆ ଆଉ ମସଲାକୁ ଦେଇକି ଭଲ ଭାବରେ ମୁଁ ତାକୁ ଗୋଳେଇ ନେବି। ତ ଆପଣମାନେ ଏମିତି ବନାନ୍ତୁ। ତ ଦେଖନ୍ତୁ, ଏବେ ଆମର ସବୁ ମିକ୍ସ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଯାହା ଯାହା ସାମଗ୍ରୀ ରଖିଥିଲି ସବୁକୁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଲାଷ୍ଟରେ ଆମେ ସେଥିରେ ଆଡ଼୍ କରିବା ଆମର ଡାଳିମ୍ବ ମଞ୍ଜି। ମୁଁ ଗୋଟେ ଡାଳିମ୍ବର ମଞ୍ଜି ନେଇଛି। ତ ତାପରେ ସେଥିରେ ମୁଁ ଦେଲି ଦେଢ଼ ଚାମଚ ଘିଅ ଆଉ ତାପରେ ଦେବି ମହୁ। ମହୁ ଦେବି ଦେଢ଼ ଚାମଚ ଆଉ ଗୋଟେ ଚାମଚ ଦେଶୀ ଘିଅ। ତ ତାକୁ ଦେଇକି ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଆମର ମକର ଚାଉଳ ରେଡ଼ି ହେଇଯାଇଛି। ଲାଷ୍ଟରେ ଆମେ ସେଥିରେ ଆଡ଼୍ କରିବା ଯେଉଁଟାକି ଆମର ମେନ୍ ସାମଗ୍ରୀ ମକର ଚାଉଳରେ, ରାଶି। ତ ଏବେ ଦେଖନ୍ତୁ, ମୁଁ ଘିଅ ଦେଇ ଦେଇଛି ଗୋଟେ ଚାମଚ, ଦେଢ଼ ଚାମଚ ଦେଇଛି ମହୁ ଆଉ ଗୋଟେ ଡାଳିମ୍ବ ଦେଇକି ତାକୁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଦେଖନ୍ତୁ, ଆମର ମକର ଚାଉଳ ପ୍ରସ୍ତୁତ ହେଇସାରିଛି। ତ ଆମେ ତାକୁ ଗୋଟେ ଗିନାକୁ, ମୁଁ କାଚ ଗିନାକୁ ବାହାର କରିବି ଆଉ ଠାକୁରଙ୍କ ପାଖରେ ଭୋଗ ଲଗେଇବି। ତ ଦେଖନ୍ତୁ, ଏମିତି ଭାବରେ ଆପଣମାନେ ମକର ଚାଉଳ ବନାନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ବନିବ। ଆଉ କେମିତି ହେଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ମୁଁ ଆପଣମାନଙ୍କ ପାଇଁ ଆଉ କ'ଣ ରେସିପି ନେଇ ଆସିବି, ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୁଁ ଜାଣିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ରେସିପି ନେଇ ଆସିବି। ତ ଦେଖନ୍ତୁ, ଏବେ ଲାଷ୍ଟରେ ମୁଁ ସେଥିରେ ଆଡ଼୍ କରିବି ରାଶି। ତ ଲାଷ୍ଟରେ ରାଶି ଦେଇକି ମୁଁ ଠାକୁରଙ୍କ ପାଖରେ ୟାକୁ ଭୋଗ ଲଗେଇବି। ତ ଆଜିର ଭ୍ଲଗ୍ସକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭ୍ଲଗ୍ସ ସହିତ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।